ହ୍ୟାଲୋ, ନମସ୍କାର। ମୋ ନାଁ ଗୋଲାପି। ପୁରୁଣା କପଡ଼ାରେ ହାତ ତିଆରି ଗୋଡ଼ ପୋଛା କେମିତି କରିବା ଆଜି ଆମେ ଶିଖିବା। ପୁରୁଣା କପଡ଼ା ବେଡ଼ସିଟ୍ ହେଇଗଲା, ଚାଦର ହେଇଗଲା, ଶାଢ଼ୀ, ଜିନ୍ସ କପଡ଼ା, ବଚ୍ଚାଙ୍କର ଛୁଆଙ୍କର ଇଏ ଲେଗିଂସ୍, କିଛି ବି କାଦର ବି ହେଇପାରିବ। ଇଏ ମୁଁ ଆଦର ଆଜି ନେଇଛି 5ଟା ପୁରୁଣା ଲେଗିଂସ୍। ମୁଁ ଆଦରେ 5ଟା ନେଇଛି ଲେଗିଛି, 5ଟା ରଙ୍ଗରେ। ଆପଣ 3ଟା ନେଇପାରନ୍ତି, 2ଟା ନେଇପାରନ୍ତି, ଗୋଟେ ବି ତା ଦେହରେ କାଟିକି ହେଇପାରିବ। ତ ଆପଣଙ୍କର ଇଏ ଏମିତିଆ କାଟିବ ଲେଗିଛି, ଦେଖ ଏମିତିଆ କାଟିକି ଏମିତିଆ ସବୁ 5ଟା ଯାଇକି କାଟିବ ଲେଗିଛିର। 5ଟା ଇକ୍ୱାଲ ସାଇଜ୍ କରି କାଟିବ। ମୁଁ 5ଟା ଲେଗି ନେଇଛି, ଇଏ ଏମିତି ସାଇଜ୍ କରି କାଟିବ। ଆଉ ତା ରବରକୁ ଯେଉଁ ଫାଷ୍ଟ ରବରଟା କମର ପଡ଼ିଥିବ ତାକୁ କାଢ଼ିକି ବାହାର କରିଦେବ। ଏମିତିଆ ତାକୁ ଇଏ ଛୁଞ୍ଚି ସୂତାରେ ତା ଏମିତି ଯୋଡ଼ିଯିବ, ଯୋଡ଼ିକି ତାକୁ ସିଲେଇ କରିବ। ଏବେ ଦେଖ ମୁଁ 5ଟା ଲେଖିଛି, ତ ସବୁ କାଟିକି ତାକୁ ସିଲେଇ କରିଦେଇଛି 5ଟା କଲର୍। ଦେଖ ଇଏ ସବୁ ସିଲେଇ ସବୁ ହେଇଛି, ଯୋଡ଼ି ଦେଇଛି ତାକୁ ସବୁ। ଏବେ ଆମେ ଯୋଡ଼ି ସବୁ ଦେଇଦେଲେ ଏବେ ଆମେ ସବୁ ଏକାଠି କରିବା। ଇଏ ଦେଖ 5ଟା ଏମିତି ସିଲେଇ କରିକି ତାକୁ ସବୁ ଯୋଡ଼ିବା, ଏକାଠି ଗୋଟେ କରିବା, ଗୋଟେ କରି ତାକୁ ବି ସିଲେଇ କରିବାକୁ। ଏବେ ଦେଖ ମୁଁ 5ଟା ବେଣୀ ନେଇଛି, 5ଟା କପଡ଼ାରେ ବେଣୀ ପକାଉଛି 5 କେରିଆ। ଆପଣଙ୍କୁ 5 କେରିଆ କରିପାରିବେ, 7 କେରିଆ କରିପାରିବେ, 10 କେରିଆ କରିପାରିବେ, 3 ବି କରିପାରିବ। ଯେତେ ଆପଣ କରିପାରିବ ସେତେଟା କାଟିବ କପଡ଼ା। ଏଇଟା ନ ବୁଝିବାର ତ ମୁଁ ଆଗରେ ଛୋଟ କପଡ଼ାରେ ଦେଖେଇଛି, ଏବେ ଦେଖନ୍ତୁ। ଏଇଟା 5 କେରିଆ, ଦେଖନ୍ତୁ 5 କେରିଆ କେମିତି ହେଉଛି, ଏଇ ଦେଖନ୍ତୁ। ତ ଏବେ ବିଣି କରିଦେଇଛି, ଏବେ ଫେର ତାକୁ ଗୁଡ଼େଇକି ତାକୁ ଫେର ଯୋଡ଼ିବା। ଏଇଟାକୁ ଆମେ ବୁଲେଇ ବୁଲେଇକି ମୋଟା ସୂତାରେ ତାକୁ ସିଲେଇ କରିବା, ଦେଖନ୍ତୁ। ଏଇଟା ବୁଲେଇ ବୁଲେଇକି ଆମେ ସିଲେଇ କରିବା ମୋଟା ସୂତାରେ, ମୋଟା ସୂତାରେ ବଡ଼ ଛୁଞ୍ଚିରେ ସିଲେଇ କରିବା।
एबे हे जाइछि एबे ताकू आमे लॉक करिया भीतर करके तुगु समान करके तब लॉक करिया ଏବେ ହେଇଯାଇଛି ଏବେ ଆମେ ଯେଉଁ ଓଲଟା କରିଦେବା ତାକୁ ଯେଉଁପଟେ ସିଲେଇ କରିଥିଲେ ତାକୁ ଆଉ ଓଲଟା କରିଦେବା ଭଲ ଲାଗିଲେ ଲାଇକ୍ କରିବ ସେୟାର କରିବ ଆପଣଙ୍କୁ ଧନ୍ୟବାଦ।